ପୂର୍ବରୁ କୌଣସି ଦଳ ମେରୁଦଣ୍ଡକୁ ବିଜୟ କରିବେନି। କାର୍ଯ୍ୟନିର୍ବାହୀ ଅଧିକାରୀ ଘଣ୍ଟା ମାଧ୍ୟମରେ ସୂଚନା ଦେବେ। ତାର ସେମିତି ଘଣ୍ଟା ମାଧ୍ୟମରେ ସୂଚନା ଦେଲେ ମେରୁଦଣ୍ଡକୁ ବିଜୟ କରିବେ। ଆଉ ମଧ୍ୟ କୌଣସି ରହିଲା ପାଖରେ ଆସିଲାଣି କୌଣସି ଯେତେ ପାଖରେ ଆସୁଛି ଘଣ୍ଟା ମାନଙ୍କର ଆଶୀର୍ବାଦ ସବୁ ଚାଲିଛି। ନୃତ୍ୟ ନୃତ୍ୟ ଚଢ଼ା ବିନାକାର କାଳିଶୀ ଲଣ୍ଡୁଆ ତାର କାଳରେ ମାଙ୍କର ଆରାଧନା କରି ନୃତ୍ୟ କରୁଛନ୍ତି। ଆସିଲା କଳା ପାହାଡ଼ ଭାଗିବାରୁ ଆରବାର ଶ୍ରୀ କଳାପୁରକୁ ଭଜା ଅପୂର୍ବ ଦୃଶ୍ୟ ଭକ୍ତ ଶ୍ରଦ୍ଧାଳୁ ମାଙ୍କର ଦର୍ଶନ ପାଇଁ ଆକୁଳ ଅଛନ୍ତି। जगत जननी ताकत सुर मंगला तुझी महामारी जगत तोर नाम तुनी मागो चंदी नाम उन्नत नाम मागो अपार करुणा समस्त कृपा दोषी भगवान अधिकार सूचना दिया जाए।